ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତର ରାଜନୀତିରେ ଯଦି କୌଣସି ନାମ ସବୁବେଳେ ଆଲୋଚନାର କେନ୍ଦ୍ରବିନ୍ଦୁ ରହିଛି, ସେହି ନାମ ହେଉଛି ରାହୁଲ ଗାନ୍ଧୀ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଜନ୍ମରୁ ରାଜନୀତିର ଉତ୍ତରାଧିକାରୀ, କିନ୍ତୁ ଜୀବନର ପଥରେ ପାଇଛନ୍ତି ଅସୀମ ସଂଘର୍ଷ। 19 ଜୁନ 1970 ମସିହାରେ ନୂଆଦିଲ୍ଲୀର ନେହେରୁ ଗାନ୍ଧୀ ପରିବାରରେ ଜନ୍ମ ହୋଇଥିବା ରାହୁଲ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପଣନାତି ଥିଲେ। ତାଛଡ଼ା ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଓ ପିତା ରାଜୀବ ଗାନ୍ଧୀ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ଥିଲେ। 1984 ମସିହାରେ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଲା। 1991ରେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ମଧ୍ୟ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି ଦୁଇଟି ଯାକ ଘଟଣା ସେତେବେଳର ଅଳ୍ପ ବୟସୀୟ ରାହୁଲ ଗାନ୍ଧୀଙ୍କ ମନରେ ଗଭୀର ଛାପ ଦେଇଥିଲା। ସେ ନିଜର ସ୍କୁଲିଂ ସେଣ୍ଟ କଲମ୍ବିଆ ସ୍କୁଲ ଦିଲ୍ଲୀ ଏବଂ ଡନ୍ ସ୍କୁଲ ଡେରାଡୁନରେ ପଢ଼ିଥିଲେ। ପରେ ଆଣ୍ଡର ଗ୍ରାଜୁଏଟ୍ ଷ୍ଟଡିଜ୍ ଷ୍ଟିଫେନ୍ସ କଲେଜ ଦିଲ୍ଲୀ, ହାୟର ଏଜୁକେସନ ୟୁଏସ୍ଏର ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଥିଲେ। ବ୍ୟାଚଲର୍ସ ଡିଗ୍ରୀ ରୋଲେନ୍ସ କଲେଜ ଫ୍ଲୋରିଡା ଏବଂ ନିଜର ଏମ୍ଫିଲ୍ ପଢ଼ା ଟ୍ରିନିଟି କଲେଜ କେମ୍ବ୍ରିଜ ୟୁକେରେ ଶେଷ କରିଥିଲେ। ମାତ୍ର ସେ ପଢ଼ା ସମୟରେ ସୁରକ୍ଷା ଦୃଷ୍ଟିରୁ ନିଜର ନାମକୁ ଗୁପ୍ତ ରଖିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ଲଣ୍ଡନରେ କାମ କରିଥିଲେ ଏବଂ ମୁମ୍ବାଇର ନିଜର ଟେକ୍ନୋଲୋଜି କମ୍ପାନୀ ଖୋଲିଥିଲେ। କିନ୍ତୁ ଭାଗ୍ୟ ତାଙ୍କୁ ପୁଣି ନେଇ ଆସିଥିଲା ରାଜନୀତିର ମଞ୍ଚରେ। ସେ 2004 ମସିହାରେ ଆମେଠି ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହେଲେ। 2017ରୁ 2019 ପର୍ଯ୍ୟନ୍ତ ସେ କଂଗ୍ରେସର ଅଧ୍ୟକ୍ଷ ହେଲେ। ତଥାପି ରାଜନୀତିର ପଥ କେବେ ତାଙ୍କ ପାଇଁ ସହଜ ନଥିଲା। ନିର୍ବାଚନ ପରାଜୟ, ଆଲୋଚନା, ବ୍ୟକ୍ତିଗତ ଆକ୍ରମଣ ସବୁକିଛି ତାଙ୍କ ଜୀବନକୁ ହସ୍ତବ୍ୟସ୍ତ କରୁଥିଲା। 2022 ମସିହାରେ ସେ ଆରମ୍ଭ କଲେ ଭାରତ ଯୋଡ଼ୋ ଯାତ୍ରା ଓ 2024ରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା, ଯେଉଁଥିରେ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ହଜାର ହଜାର କିଲୋମିଟର ପଦଯାତ୍ରା କରି ଚାଷୀ, ଯୁବକ, ମହିଳା, ଶ୍ରମିକମାନଙ୍କ ସମସ୍ତ ସମସ୍ୟା ଶୁଣିଥିଲେ। ତାଛଡ଼ା ଏହା ମଧ୍ୟ ତାଙ୍କ ଛବିକୁ ନୂତନ ଦିଗ ଦେଇଥିଲା। ବାସ୍ତବରେ ଏହା ପ୍ରମାଣ କରେ ରାଜନୀତିରେ ଉତ୍ତରାଧିକାରୀ ଥିଲେ ମଧ୍ୟ ସଂଘର୍ଷ ସୁନିଶ୍ଚିତ। ତାଙ୍କ ବିରୋଧୀମାନେ କୁହନ୍ତି ସେ ଅଭିଜ୍ଞତାହୀନ, ସମର୍ଥକ କୁହନ୍ତି ସେ ଏକ ସରଳ ଓ ସତ୍ୟବାଦୀ ନେତା। କିନ୍ତୁ ଏକଥା ନିଶ୍ଚିତ, ରାହୁଲ ଗାନ୍ଧୀ ଆଜିର ଭାରତୀୟ ରାଜନୀତିର ଏକ ମୁଖ୍ୟ ଚରିତ୍ର। ତାଙ୍କ ଯାତ୍ରା ଏପର୍ଯ୍ୟନ୍ତ ଶେଷ ହୋଇନି। ଭବିଷ୍ୟତରେ ସେ କେଉଁ ଦିଗକୁ ଭାରତୀୟ ରାଜନୀତିକୁ ନେବେ, ଏହା ସମୟ କହିବ। ଏହା ଥିଲା ଯୁବ ନେତା ରାହୁଲ ଗାନ୍ଧୀଙ୍କ କାହାଣୀ। ଉତ୍ତରାଧିକାରୀରୁ ସଂଘର୍ଷ ପର୍ଯ୍ୟନ୍ତ, ଆଉ ସଂଘର୍ଷରୁ ନୂତନ ଆଶା ପର୍ଯ୍ୟନ୍ତ।